ନମସ୍କାର, ମୁଁ ନୀଳକଣ୍ଠ ଚିନରା। ମୁଁ ସମାଜର ହିତ ସାଧନ ନିମନ୍ତେ ଆପଣମାନଙ୍କୁ କେତେକ ପରାମର୍ଶ ଦେଉଛି, କିପରି ଆପଣ ସୁଖରେ ଜୀବନଯାପନ କରିବେ, ରୋଗମୁକ୍ତ ହେବେ। ସେଥିପାଇଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଆପଣମାନଙ୍କୁ ଦେଉଅଛି। ଆପଣମାନେ ସଦାବେଳେ ପରିଷ୍କାର ପରିଚ୍ଛନ୍ନତା ରହିବେ ଆଉ ସାମାଜିକ ଦୂରତ୍ୱ ସ୍ଥାପନ କରିବେ। ସବୁବେଳେ ସବୁ ସମୟରେ ଆପଣ ମାସ୍କ ବ୍ୟବହାର କରିବେ, ହାତକୁ ଭଲ ଭାବେ ସାବୁନରେ ଧୋଇବେ ଖାଇଲା ପୂର୍ବରୁ, ଖାଇଲା ପରେ, ଆଉ ସାଙ୍ଗମାନଙ୍କ ଠାରୁ ଦୂରେଇ ରହିବେ। କୌଣସି ମେଳା ମହୋତ୍ସବ କିମ୍ବା ଜନଗହଳି ସ୍ଥାନକୁ ଯିବେ ନାହିଁ। ଯଦି ଯିବେ, ତାହେଲେ ମୁହଁରେ ମାସ୍କ ପରିଧାନ କରିବେ ଆଉ ସାମାଜିକ ଦୂରତା ରକ୍ଷା କରିବେ, ସାନିଟାରୀ ବ୍ୟବହାର କରିବେ। ମୁଁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।